ସୁବର୍ଣ୍ଣପୁରରେ ଶୁଖିଗଲାଣି ଚିରସ୍ରୋତା ମହାନଦୀ, ବଡ଼ ନଦୀରେ ଆସିଲାଣି ବଡ଼ ବିପଦ। କେମିତି ବଞ୍ଚିବେ ନଦୀକୂଳିଆ ଲୋକେ? ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଶୁଖିଲା ପଡ଼ିଛି ମହାନଦୀ। ଶୀତଦିନ ଆରମ୍ଭରୁ ଏପରି ଅବସ୍ଥା, ଆଗକୁ ଖରାଦିନ ବାକି ଅଛି। ବଡ଼ ପ୍ରଶ୍ନ, କେମିତି ବଞ୍ଚିବେ ନଦୀ ଉପରେ ନିର୍ଭର କରୁଥିବା ଲୋକେ? ଶୁଖିଲା ନଦୀକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ ଓ ଚାଷୀ। ଆଗକୁ ହୋଇପାରେ ଭୟଙ୍କର ପରିସ୍ଥିତି। ଓଡ଼ିଶାର ବଡ଼ ନଦୀ ଭାବେ ପରିଚିତ ମହାନଦୀର ଏ ଅବସ୍ଥା ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ଲୋକେ। ମହାନଦୀ ହିଁ ଆମର ଜୀବନ, ମହାନଦୀ ହିଁ ଆମର ସବୁ। କିନ୍ତୁ ମହାନଦୀ ଯଦି ଆଜି ଅକ୍ଟୋବର ନଭେମ୍ବର ମାସରେ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାନ, ଲୋକ ଇମୁଡ଼ୁ ସେମୁଡ଼ିକେ ଚାଲି ଚାଲି ଯାଆସ କରୁଛନ୍, ମାଛ ସବୁ ମରିଯାଉଛନ୍, ପାଣି ଟୁପେ ଲୋକେ ଦୀର୍ଘ 10 ଦିନ 15 ଦିନ ହେଲା ପାଣି ଟୁପେ ନାଇଁ ପାଇପାର୍ବାର୍। ମାନେ ଜଳସେଚନ କଥା ତ ପଛ କଥା, ପିଇବା ଲାଗି ପାଣି ଟିକେ ନାହିଁ, ଗାଧବା ଲାଗି ଚଳବା ଲାଗି ସବୁ ପ୍ରକାର ଅସୁବିଧା। ଏଇ ପାଣିକି ନେଇକି ଯେନ୍ ଇନେ ବସତି ସ୍ଥାପନ ହେଇଥିଲା କେନ୍ ହଜାର ବର୍ଷ ତଳୁ, ତାର ଦୁରାବସ୍ଥା କଥା ଆମେ ବହୁତ ବାରି ତାଙ୍କେ କହି କହିକି ଆସିଛୁ ଯେ ଇନେ ଗୋଟେ ପ୍ରୋଜେକ୍ଟ, ଗୋଟେ ମିନି ପ୍ରୋଜେକ୍ଟ ଟାଇପ୍ର ଗୋଟେ ବନ୍ଧଟେ, ଛୋଟିଆଟେ 3 ଫୁଟ୍ କି 4 ଫୁଟ୍ର ବନ୍ଧାଗଲେ ଇନେ ପାଣି ଟିକେ ସବୁ ଜାଗାରେ ରହିପାରତା। ମହାନଦୀରେ ଆଉ ପାଣି ଆସୁନି। ସୁବର୍ଣ୍ଣପୁରରେ ପ୍ରାୟତଃ ମହାନଦୀ ପୂର୍ଣ୍ଣ ଗର୍ଭ ହୋଇଥାଏ, ହେଲେ ଏବେ ମହାନଦୀକୁ ଦେଖିଲେ ଖାଲି ବାଲି ଓ ପଥର, ଫଳରେ ସହରରେ ପାନୀୟ ଜଳ ଯୋଗାଣରେ ବି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି। ପୂର୍ବ ସରକାର ଛତିଶଗଡ଼କୁ ଦୋଷ ଦେଇ ନିଜେ ବ୍ୟାରେଜ୍ କରିପାରିଲେ ନାହିଁ, ଏବେ ବ୍ୟାରେଜ୍ ନିର୍ମାଣ କରିବାକୁ ଦାବି ହେଉଛି। ସରକାର ପରିବର୍ତ୍ତନ ପରେ ଲୋକେ ବ୍ୟାରେଜ୍ ନିର୍ମାଣ ଆଶା ରଖିଛନ୍ତି। ଦେଖୁନ୍, ଆମେ ଜାଣିଲା ଦିନୁ କେବେ ଏନ୍ତା ନାଇଁ ଦେଖି ନଦୀ ଶୁଖବାରଟା। ଇ ଶୀତ ମାସ ଯେ ଆରମ୍ଭ ନଭେମ୍ବର ଡିସେମ୍ବରରେ ପାଣି ଶୁଖିଲାନ ଆଗକେ ଅଛେ। ଦେଖୁନ୍, ଆମେ ନଦୀ ଖଣିଆ ଲୋକ, ନଦୀ ଉପରେ ଆମେ ସବୁବେଳେ ଜୀବିକା, ସବୁ ନିଜର ଗାଧୁଆ ପାଧୁଆ ଶୌଚ ସବୁ ନଦୀ ଉପରେ ନିର୍ଭର ହେଇକିରି ବି ଏଭ୍ରୁ ଯଦି ନଦୀ ପାଣି ଏନ୍ତା ହେଲାନ ବୋଲେ ଆଗକେ କେନ୍ତା ହେବା? ମୋର କହିବା ଅନୁସାରେ ମାନେ ମହାନଦୀକେ ନେଇକିରି ରାଇତି ନାଇଁ ହଉ, ରାଇତି ନାଇଁ ହେଇକିରି ଆମେ କେମିତି ଲୋକ ମାନେ ପାଣି ପାଇବେ, କେମିତି ଲୋକ ଆଗକେ ଚାଷ କରିବେ, କେମିତି ଲୋକ ମାଛ ମାରିବେ, କେମିତି ସବୁ ନିବିକା ମହାନଦୀ ଉପରେ ଅଛେ। ମହାନଦୀ ଓଡ଼ିଶାର ଜୀବନରେଖା, ଏଇଟା ତ ଠିକ୍ ହେ, କିନ୍ତୁ ବର୍ତ୍ତମାନ ଯେନ୍ ହିସାବରେ ତାର କଣ୍ଡିସନ୍ ଅଛେ, ଏଇଟା ଦେଖି ନାଇଁ ହେବାର୍କେ, ନଦୀ ନଦୀ ଭଳିଆ ହିଁ ନାଇଁ ଲାଗ୍ବାର୍କେ। ଟୋଟାଲ୍ ଯେନ୍ ଆଡ଼େ ଦେଖିଲେ ଖାଲି ବାଲି ଓ ପଥର। ସୋନପୁରରେ ବିଶେଷ କରି ମହାନଦୀ ପୂର୍ଣ୍ଣ ଗର୍ଭ ହଏ, କିନ୍ତୁ ବର୍ତ୍ତମାନ ତାର ଗର୍ଭ ଶୂନ୍ୟ ହେଇଯାଇଛେ, ପାଣି ଟୋପେଟ୍ ବି ନାହିଁ, ଆଉ ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କର ଲାଗି ବି ପ୍ରୋବ୍ଲେମ୍ ହେଉଛେ, ଚାଷୀର୍ ଲାଗି ତାର ୟୁଜ୍ ବି କରିନାଇପାର, ଜଳସେଚନରେ ବି ବହୁତ ପ୍ରଭାବ ପଡ଼ିଛେ। ଏଠାକାର ଲୋକଙ୍କ ଜୀବନ ଜୀବିକା ଏହି ନଦୀ। ନଦୀ ଯେତେବେଳେ ଶୁଖିଲା ପଡ଼ିଛି, ସେତେବେଳେ ଚିନ୍ତା ବଢ଼ିଛି ଲୋକଙ୍କ ପରିବାରର ଭରଣ ପୋଷଣକୁ ନେଇ। ସୁବର୍ଣ୍ଣପୁର ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।